ଏଇଟା ଗତ ସରକାର ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ ତାଙ୍କ ସମୟରେ ହେଇଥିଲା ଏବଂ ଖାଲି ତାଙ୍କ ସମୟରେ ହେଇନଥିଲା ତାକୁ ନେଇକରି ଆଜି ଆନ୍ଦୋଳନ ସେମାନେ କରୁଛନ୍ତି ସେ ସମୟରେ କାହିଁକି କଲେନି ଯଦି ଆଗରୁ କିଛି ଭୁଲ ହେଇଥିଲା ବୋଲି ସରକାର କହୁଛନ୍ତି ସରକାରଙ୍କ କ୍ଷମତା ଅଛି ସେ ଭୁଲକୁ ପରିବର୍ତ୍ତନ ସଂସଦ କାହିଁ କରୁନାହାନ୍ତି ତେଣୁ ଆଗରୁ ଭୁଲ ହେଇଥିଲା ଯଦି ଆଗରୁ ଭୁଲ ହେଇଥିଲା କି ନାହିଁ ମୁଁ ଜାଣିନାହିଁ ସେ ଭୁଲକୁ ତୁମେ ସଂଶୋଧନ କର ବିଧାନସଭାରେ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠାଇ ଫସିଗଲା ବିଜେଡି ମିଛ କହିକି ବଦନାମ କରିବାର ସତ ସାମ୍ନାକୁ ଆସିଲା ଫସିବା ପରେ ବିଜେଡି ମୁଖିଆ ରଖିବେ କି ସ୍ପଷ୍ଟୀକରଣ ବିଜେପି କହିଲା ବନ୍ଧୁତା କଥା ଛାଡ଼ ଶତ୍ରୁ ହେବାର ବି ଯୋଗ୍ୟ ନୁହେଁ ବିଜେଡି ଶୂନ୍ୟକାଳରେ ବିଧାନସଭାରେ ଉଠିଲା ଗନ୍ଧମାର୍ଦ୍ଦନ ଝଡ଼ ଗନ୍ଧମାର୍ଦ୍ଦନ ବିବାଦକୁ ନେଇ ଗୃହରେ ବିଜେଡିକୁ କାଠଗଡ଼ାକୁ ଟାଣିଲା ବିଜେପି ପୂର୍ବ ବିଜେଡି ସରକାର କିପରି ଓଡ଼ିଶାର ଜମିକୁ କମ୍ପାନୀ ହାତକୁ ଟେକି ଦେଉଥିଲେ ତାହାର ଖୁଲାସା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ କହିଛନ୍ତି 1991ରେ ବିଜୁ ବାବୁ ଚୁକ୍ତି କରିଥିଲେ ପରେ ବିଜେଡି ସରକାର ମଧ୍ୟ ଖପ୍ରାଖୋଲରେ ବେଦାନ୍ତ କମ୍ପାନୀକୁ ଜମି ଟେକି ଦେବାକୁ ମସୁଧା କରିଥିଲା କାହାର କ'ଣ ଚରିତ୍ର ଓଡ଼ିଶାବାସୀ ଜାଣିବାର ଆବଶ୍ୟକ ରହିଛି ବିଜେପି ସହ ବିଜେଡି ମେଣ୍ଟ କରି ଆଜି ପଶ୍ଚାତ୍ତାପ କରୁଛି ବିଜେଡି ସହ ମିତ୍ରତା ଦୂରରେ ଥାଉ ଶତ୍ରୁତା ପାଇଁ ବି ଯୋଗ୍ୟ ନୁହେଁ ବୋଲି କଟାକ୍ଷ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସେପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କହିଛନ୍ତି ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ବିଜେପି ସରକାର କାହା ହାତକୁ ଟେକି ଦେବ ନାହିଁ ସେ କମ୍ପାନୀକୁ ପୂର୍ବ ବିଜେଡି ସରକାର ଜମି ଟେକି ଦେଇଛି ତେଣୁ ନିଜ ଭୁଲ ବିଜେଡି ପ୍ରଥମେ ସ୍ୱୀକାର କରୁ ବୋଲି କହିଛନ୍ତି କେଭି ସିଂ ଦେଓ ଏଇଟା ଗତ ସରକାର ଯେଉଁମାନେ ଏଇ ପ୍ରଶ୍ନକୁ ଉଠାଉଛନ୍ତି ବିଧାନସଭାରେ ତାଙ୍କ ସମୟରେ ହେଇଥିଲା ମୁଁ କହିଥିଲି ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ ଶିର ନାସ୍ତି ଶିର ପୀଡ଼ା କରା ନଯାଉ ଲୋକଙ୍କ ସେଣ୍ଟିମେଣ୍ଟସ୍କୁ ଏ ପ୍ରକାର ଭଳକାଇବାର ଚେଷ୍ଟା ବିରୋଧୀ ଦଳ କରିବା ଅନୁଚିତ ଐତିହାସିକ ଏବଂ ପୌରାଣିକ ଭାବାବେଗ ସହିତ ଜଡ଼ିତ ଥିବା ଗନ୍ଧମାର୍ଦ୍ଦନ ପର୍ବତକୁ ବାଲ୍କୋ କମ୍ପାନୀକୁ କିଏ ଦେଇଥିଲା ଲିଜ୍ରେ ଦୀର୍ଘ ଦିନର ଆନ୍ଦୋଳନ ପରେ ଯେତେବେଳେ 1990ରେ ବିଜୁ ବାବୁଙ୍କ ନେତୃତ୍ୱରେ ଜନତା ଦଳର ଶାସନ ହେଲା ସେ ପୁନଃ ପୁଣି ବାଲ୍କୋ ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲେ ନବୀନ ବାବୁଙ୍କ ସରକାର ମଧ୍ୟ ଅନ୍ୟ କମ୍ପାନୀମାନଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଦେଉଥିବା ସରକାର ସେପଟେ ବିଜେଡି ପ୍ରଶ୍ନ କରିଛି ପୂର୍ବ ସରକାର ବକ୍ସାଇଟ୍ ଖନନ ପାଇଁ ଯେତେବେଳେ କମ୍ପାନୀକୁ ଟେକି ଦେବାକୁ ଯାଉଥିଲେ ସେତେବେଳେ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଁଇଥିଲେ ଦିନେ ବିଜୁ ପଟ୍ଟନାୟକଙ୍କ ସରକାର ସେ ନିର୍ଦ୍ଦେଶକୁ ବାତିଲ କରିଥିଲେ କିନ୍ତୁ ପୁଣି ବର୍ତ୍ତମାନର ସରକାର କମ୍ପାନୀକୁ ଟେକି ଦେବାକୁ ଯାଉଛନ୍ତି ଅନ୍ୟପଟେ କଂଗ୍ରେସ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଦେଇଛି ଆନ୍ଦୋଳନର ଚେତାବନୀ ସବୁ କଥା ପୂର୍ବ ସରକାରକୁ ଦୋଷ ଦେଇ କେତେ ଦିନ ଚାଲିବେ ସରକାର ଯଦି ଆଗରୁ କିଛି ଭୁଲ ହେଇଥିଲା ବୋଲି ସରକାର କହୁଛନ୍ତି ସରକାରଙ୍କ କ୍ଷମତା ଅଛି ସେ ଭୁଲକୁ ପରିବର୍ତ୍ତନ ସଂସଦ କାହିଁ କରୁନାହାନ୍ତି ତେଣୁ ଆଗରୁ ଭୁଲ ହେଇଥିଲା ଯଦି ଆଗରୁ ଭୁଲ ହେଇଥିଲା କି ନାହିଁ ମୁଁ ଜାଣିନାହିଁ ସେ ଭୁଲକୁ ତୁମେ ସଂଶୋଧନ କର ସରକାର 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 ତୁମର ବର୍ତ୍ତମାନ ପାୱାର ତୁମର ଅଛି ଶକ୍ତି ତୁମର ଅଛି ଅଧିକାର ତୁମର ଅଛି ବିଭ୍ରାନ୍ତ ମୁଁ ସିନା କରିଦେବି କି ଆଉ ଜଣେ କିଏ କରିଦେବ ସେ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି ବର୍ତ୍ତମାନ ଯେତେବେଳେ ଦୋଷ ଆସିଯାଇଛି ସେତେବେଳେ ଦୋଷକୁ ନିଜ ମଥାରୁ ଖସାଇବା ପାଇଁ ବିଭିନ୍ନ ଆଳ କରାଯାଉଛି ଇଏ ତାକୁ ଦୋଷ ଦେଉଛି ସିଏ ଆକୁ ଦୋଷ ଦେଉଛି କିନ୍ତୁ ଦୋଷ ଦେଲେ ତ ଚଳିବ ନାହିଁ ବର୍ତ୍ତମାନ କିପରି ଗନ୍ଧମାର୍ଦ୍ଦନର ସୁରକ୍ଷା ହୋଇପାରିବ ତାର ଚିନ୍ତା କରିବାର ସମୟ ଆସିଛି ଯଦି ଅତୀତର ସରକାର ଭୁଲ କରିଛନ୍ତି ଏବେକାର ସରକାର ତାକୁ ସଂଶୋଧନ କରନ୍ତୁ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଗନ୍ଧମାର୍ଦ୍ଦନ ସହିତ ଆଦାନୀକୁ ଯେଉଁ କମ୍ପାନୀ ଏଠି ଠିକାଦାରୀ କରି ଦିଆଯାଇଛି ତାକୁ ମଧ୍ୟ ଆମେ ବିରୋଧ କରିବୁ ପୂର୍ବ ବିଜେଡି ସରକାର ବେଳେ ଗନ୍ଧମାର୍ଦ୍ଦନକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ ହୋଇଥିଲା ମସୁଧା ଯାହାକୁ ନେଇ ହୋଇଛି ଅନେକ ଜନ ଆନ୍ଦୋଳନ ଏବେ ପୁଣି ଉଠିଛି ବିବାଦ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଜଣେ
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।